ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁରୀ ସ୍ଥିତ ହରିହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସୁଧର୍ମା ସଭା। ପବିତ୍ର ଗୋଷ୍ଟମୀରେ ଅନୁଷ୍ଠିତ ହୋଇଛି ସୁଧର୍ମା ସଭା ଓ ଏକପତ୍ରୀ ଭୋଜନ। ଦୀର୍ଘ 27 ବର୍ଷ ଧରି ଏଠାରେ ଗୋଷ୍ଟମୀ ପାଳିତ ହୋଇ ଆସୁଛି। ପରମ୍ପରା ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ହରିହାଟ ପଡ଼ିଆରେ ସମସ୍ତେ ମିଶି ଏକପତ୍ରୀ ଭୋଜନ କରିଥିଲେ। ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ହରିହାଟ ପଡ଼ିଆରେ ପ୍ରତିବର୍ଷ ଏକପତ୍ରୀ ଭୋଜନ ଆୟୋଜିତ କରାଯାଉଛି। ଗତକାଲି ସେଠାରେ 1008 ପୁଣ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ସେହି ଯଜ୍ଞ କୁଣ୍ଡରେ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପିତ୍ତଳ ହାଣ୍ଡିରେ 64 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ବ୍ୟଞ୍ଜନ ପ୍ରସ୍ତୁତ ପରେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ସମସ୍ତେ ମିଶି ଏକପତ୍ରୀ ଭୋଜନ କରିଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରି ଭାଇଚାରା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। 1008 କୁଣ୍ଡ ଯଜ୍ଞ ହୋଇଥିଲା। ସେ 1008 କୁଣ୍ଡରେ 1008 ସେଇଠି ଥିଲା। ସମସ୍ତେ ମା ମାନେ, ଭାଇ ମାନେ, ଯିଏ ବି ସମସ୍ତେ ଭଗବାନ ପାଇଁ ଭକ୍ତି ସହ ଯାହା ବି ବନେଇ ପାରିବେ ଖାଦ୍ୟ। ସମସ୍ତେ ବ୍ରାହ୍ମଣ ଆଉ ଚଣ୍ଡାଳ ଗୋଟିଏ ପତ୍ରରେ ସମସ୍ତେ ସେବନ କରିବେ। ସେବନ କରିଲା ପରେ ସେମାନେ ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଅଛନ୍ତି ମନ୍ଦିର ଭିତରେ, ସେଠି ମଧ୍ୟ ଆଜି ଅବଢ଼ା ପ୍ରସ୍ତୁତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କେହି କାହାକୁ ମାନେ ପରସ୍ପରକୁ ଖୁଆଖୁଇ ହୁଅନ୍ତି ଏଠାରେ। ଏହା 27 ବର୍ଷ ହେଲା ଏଇ ଇଏକୁ ଚାଲିଅଛି ବନଭୋଜି ବା ସୁଧର୍ମା ସଭା ଏକପତ୍ରୀ ଭୋଜନ।